ଶ୍ରୀଲଙ୍କାଙ୍କ ଦୂରଭାଷୀ ପ୍ରଚାର ଦୂର କରିବ କି ଧାମନଗର ସଙ୍କଟ, ମୁଁ ଦାୟିତ୍ୱ ନେଉଥିବାର ଚିରାଚରିତ ମନ୍ତବ୍ୟକୁ ଭରସିବେ ତ ଭୋଟର, କେତେ ପ୍ରଭାବ ପକାଇବ ଅବନ୍ତୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର। ସରକାର ଆସିବର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇ କିସ୍ତି ପାଇଁ 10,000 ଟଙ୍କା ମିଳିବ। ମୁଁ ବି ବହୁତ ଖୁସି, ବିଜେପୁର ବିକାଶ ମୋର ଦାୟିତ୍ୱ, ଆପଣ ମାନେ ମୋର ପରିବାର। ବିଜେପୁର ପାଟକୁରା ବାଲେଶ୍ୱର ସଦର ଉପନିର୍ବାଚନ ବେଳର ସମାନ ବକ୍ତବ୍ୟକୁ ସୋମବାର ପୁଣି ଥରେ ଧାମନଗରରେ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ଆଉ କହିଛନ୍ତି, ମୁଁ ନେଉଛି ଧାମନଗର ବିକାଶର ଦାୟିତ୍ୱ। ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର, ଧାମନଗର ନିର୍ବାଚନ ମଣ୍ଡଳର ବିକାଶ ଦାୟିତ୍ୱ ମୋର। ତେବେ ବିଜେଡି ସୁପ୍ରିମୋଙ୍କ ସମାନ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହାକୁ ସମାନ ସ୍କ୍ରିପ୍ଟ, ସମାନ ରେକର୍ଡିଂ ଆଉ ପ୍ରସାରଣର ତରିକା ସମାନ ବୋଲି କହିଛନ୍ତି। ଧାମନଗରବାସୀ ସ୍ୱାଭିମାନୀ ହୋଇଥିବାରୁ ନବୀନଙ୍କ ଏହି ଛଳନା କାମ ଦେବ ନାହିଁ ବୋଲି ବି କହିଛନ୍ତି ଜୟନାରାୟଣ। କ'ଣ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ସମଗ୍ର ଓଡ଼ିଶାର ବିକାଶର ଦାୟିତ୍ୱ ନବୀନଙ୍କର ଦାୟିତ୍ୱ ନୁହେଁ। ଆଉ ୟା ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ବିଜେପୁର ହଉ, ତିର୍ତୋଲ ହଉ, ବାଲେଶ୍ୱର ହଉ, ବ୍ରଜରାଜନଗର ହଉ, ସବୁଥିରେ ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କାଗଜ ନ ଧରିକିରି ସେ କନ୍ଷ୍ଟିଚୁଏନ୍ସିମାନଙ୍କର ନିର୍ବାଚନ ମଣ୍ଡଳୀମାନଙ୍କର ନାଁ ଧରିପାରିବେ? ସେବେଳେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦାୟିତ୍ୱ ନେଇଥିବା ବିଜେପୁର, ପାଟକୁରା ଓ ବାଲେଶ୍ୱରରେ କେତେ ବିକାଶ ହୋଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ବିଜେପୁର ବ୍ଲକର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ସାନ ବାଉସେନ, ତାଳପଦର, ଏମ୍ ଶ୍ରୀଗିଡ଼ା, ବାଦିପାଲି, ମାଝିପାଲି ଆଦି ପଞ୍ଚାୟତର ବହୁ ଗ୍ରାମ ଜଳସେଚନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଥିଲେ ବି ବିଲକୁ ଟୋପାଏ ପାଣି ପହଞ୍ଚୁନାହିଁ। ବିଜେପୁର ବ୍ଲକର ଚାରୋଟି ପଞ୍ଚାୟତ ଏବେ ବି ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପରୁ ବଞ୍ଚିତ ହୋଇ ରହିଛନ୍ତି। ବିଜେପୁର ବାଇ ଇଲେକ୍ସନ୍ ବେଲକୁ ଯେନ୍ତା ଘୋଷଣା କରିଥିଲେ, ଆଜି ଆଉ ଗୋଟେ ଇଲେକ୍ସନ୍ ସାଧାରଣ ନିର୍ବାଚନ ହେବାର ଉପରକେ ରହିଲାନ, ଗଙ୍ଗାଧର ମେହେଲ ପ୍ରକଳ୍ପରେ ପାଣି ନେଇ ଆସିବାର ଚାଲ। ବିଜେପୁର ବିଧାନସଭାରେ ଯଦି ଆପଣ ବିକାଶ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣ ଆସିକି ଦେଖନ୍ତୁ। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଟିଚର ନାହିଁ, ଏଭଳି ଅବସ୍ଥା ହେଉଛି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର। ତ ଏଇ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଛି ସେଟା ଗୋଟେ ପାଣି ବିକାର। ଠିକ ସେହିଭଳି ପାଟକୁରା ଓ ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ବି ଉଭୟ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେ ନିଜେ ନେବେ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟକୁରା ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା ହୋଇଥିଲା, ତିନି ବର୍ଷ ପରେ ବି ହୋଇପାରିଲା ନାହିଁ। ସେହିଭଳି ବାଲେଶ୍ୱର ସହର ପାଇଁ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ ସରକାର, କିନ୍ତୁ ସେମିତି ଆଖିଦୃଶିଆ ବିକାଶ ହୋଇପାରିଲାନି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ତେଣୁ ଆଲୋଚନା ହେଉଛି ଧାମନଗର ଉପନିର୍ବାଚନର ସଙ୍କଟକୁ ଦେଖି ଧାମନଗରବାସୀଙ୍କୁ ବିକାଶର ଦାୟିତ୍ୱ ନାଁରେ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବାଲେଶ୍ୱର ଓ ପାଟକୁରାବାସୀ। ବାଲେଶ୍ୱରକୁ ଯେଉଁ ପୁଳା ପୁଳା ଟଙ୍କା ପଠାଇଥିଲେ, କହିଥିଲେ ଟଙ୍କା ପଠାଇବି ବୋଲି ଲୋକଙ୍କର ବିକାଶ କରିବା ପାଇଁ, ସାମୂହିକ ବିକାଶ କରିବା ପାଇଁ, ଟଙ୍କାଟିଏ ବି ଆଜି ପର୍ଯ୍ୟନ୍ତ ଦେଖାଦେଲା ନାହିଁ। ନୂତନ ବସ୍ଷ୍ଟାଣ୍ଡ 20 ବର୍ଷ ପୂର୍ବରୁ ଶୁଭ ଦେଇଥିଲେ, ଆଜି ବି ସେମିତି ନୁଖରା ହୋଇକି ପଡ଼ିଛି। ରାଜୁ ଦାସଙ୍କ ବଦଳରେ ଅବନ୍ତୀଙ୍କୁ ଛିଡ଼ା କରିବା ବିଜେଡିକୁ ପଡ଼ିଛି ମହଙ୍ଗା। 22 ବର୍ଷ ପରେ ଭୋଟ ବିଭାଜନର ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ଯାଉଛି ଶାସକ ଦଳ। କାମ ଦେଇନାହାନ୍ତି ନିର୍ବାଚନ ପରିଚାଳନାର ମାଧ୍ୟମ ଏସ୍ଏଚ୍ଜି ଗ୍ରୁପ୍। ସ୍ୱୟଂ ସହାୟକ ଓ ସରକାରୀ ଅଧିକାରୀଙ୍କ ଦ୍ୱାରା ଟଙ୍କା ବଣ୍ଟାର ଭାଇରାଲ ଭିଜୁଆଲ ବି ବିଜେଡି ମ୍ୟାନେଜମେଣ୍ଟର ମୁଣ୍ଡ ବିନ୍ଧା ବଢ଼ାଇଛି। ଏପରିକି ଭଦ୍ରକର ପ୍ରସ୍ତାବିତ ମେଡିକାଲ କଲେଜ ଯାଜପୁରରେ ହେବା ଓ ଯାଜପୁର ପାଇଁ ଭଦ୍ରକ ଧାମନଗର ବୁଡ଼ିବାକୁ ନେଇ ଖପା ଲୋକେ। ତା ଭିତରେ ପୁଣି ଯାଜପୁରିଆ ନେତା ପ୍ରୀତି, ପ୍ରମିଳା, ପ୍ରଣବ, ବବି ଓ ସୁଲତାଙ୍କ ହାକିମାତି ବି ସ୍ୱାଭିମାନୀ ଭଦ୍ରକବାସୀଙ୍କୁ ଅତିଷ୍ଠ କରିଛି। ତେଣୁ ଚର୍ଚ୍ଚା ହେଉଛି ଧାମନଗରରେ ବିଗୁଡ଼ୁଥିବା ଅଙ୍କ ଲଗାଇପାରେ ବିଜେଡିର ବିଜୟ ଯାତ୍ରାରେ ବ୍ରେକ୍, ଆଉ ଏପରି ସ୍ଥଳେ ସଙ୍କଟ ଟାଳିବାକୁ ସୁପ୍ରିମୋଙ୍କ ଭର୍ଚୁଆଲ ପ୍ରଚାର କେତେ କାମ ଦେବ ତାକୁ ନେଇ ଚିନ୍ତାରେ ବିଜେଡିର ମ୍ୟାନେଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।